ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଦେବସ୍ନାନ ପୂର୍ଣ୍ଣମୀ ଠାରୁ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କଲା ପରେ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି। ଅଣସର ଘରେ ସେବାୟତମାନେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ପୂଜା। କବିରାଜି ଔଷଧ, କେତେ ପ୍ରକାର ତେଲ, ପଥି ଏସବୁକୁ ସେବାୟତମାନେ ପ୍ରସ୍ତୁତ କରି ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ିଛନ୍ତି। କିପରି ସୁସ୍ଥ ହେବେ ବଡ଼ ଠାକୁର। ମାନବୀୟ ଲୀଳା କରନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଅଣସର ଘରେ ରହି ପୂଜା ପାଉଛନ୍ତି। ସେ ପୁଣି ଧଳା ବସ୍ତ୍ର ପିନ୍ଧି ଧଳା ଫୁଲରେ ପୂଜା ପାଉଛନ୍ତି। କ୍ଷୀର, ସର, ଲବଣୀ, ଫଳ, ମିଠା ଏସବୁ ଲାଗି ହେଉଛି ମହାପ୍ରଭୁଙ୍କୁ। ଅଣସରରେ 4 ଦିନ ପର୍ଯ୍ୟନ୍ତ ରହିଲେଣି ବଡ଼ ଠାକୁର। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଏବେ ପଟିଦିଅଁ ପୂଜା ପାଉଛନ୍ତି। ଭକ୍ତମାନେ ପଟିଦିଅଁଙ୍କୁ ଦର୍ଶନ କରୁଛନ୍ତି। ସେପଟେ ପ୍ରଭୁଙ୍କୁ ବ୍ରହ୍ମଗିରିରେ ଅଲାରନାଥ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ସ୍ୱୟଂ ନାରାୟଣ ରୂପରେ। ଏବେ ମହାପ୍ରଭୁଙ୍କ ରଥ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଗକୁ ଆସୁଛି ରଥଯାତ୍ରା। ଯିବେ ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ମହାପ୍ରଭୁ ପରଦିନ ବିଜେ କରିବେ ରଥରେ। ସେହି ଦିନକୁ ହିଁ ଅପେକ୍ଷା ସମଗ୍ର ଭକ୍ତମାନଙ୍କର।